ଆପଣ କହିଲେ ମୁଦ୍ଦା ବହୁତ ରହିଛି, ଆପଣ ବିକ୍ରମ କେଶରୀ ଆରୋକ କଥା କୁହନ୍ତୁ, ସସ୍ମିତ ପାତ୍ରଙ୍କ କଥା କୁହନ୍ତୁ ଦଙ୍ଗା କେସ୍ରେ, କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ କଥା କୁହନ୍ତୁ, ପ୍ରତାପ ଜେନାଙ୍କ କଥା କୁହନ୍ତୁ, ବା ପରିକେଶରେ ଅରୁଣ ସାହୁଙ୍କ କଥା କୁହନ୍ତୁ, ତାଲିକା ଲମ୍ବା ରହିଛି କିନ୍ତୁ ଗୃହରେ ହୋହାଲ୍ଲା ହେଇପାରିବନି, ନିରବ ଢଙ୍ଗରେ ଆଲୋଚନା କରିବା ପାଇଁ ପଡିବ, ନହେଲେ ଗେଟ୍ ଦେଖେଇ ଦିଆଯିବ। ସ୍ପିକରଙ୍କର ଏ କଥାକୁ କେମିତି ଦେଖନ୍ତି? ଦେଖେଇ ଦିଅନ୍ତୁ, ଆଗରୁ ଦେଖେଇଛନ୍ତି, ଆଗରୁ ସେ ବିଧାନସଭା ଭିତରେ ଚପଲ ମାଡ଼ ଖାଇଛନ୍ତି, ଏବଂ ଶାସକ ଦଳର ଗୋଟେ ଗୋଡ଼ାଣିଆ ବା ଆମେ ଆମ ଭାଷାରେ କହୁଁ ତାକୁ ବୁଚକା ବୁହା, ଓଡ଼ିଆରେ ବି ବୁଚକା ବୁହା କୁହାଯାଏ। ଏବଂ ଗୋଟେ ବାଚସ୍ପତି ତାଙ୍କର ପଦମର୍ଯ୍ୟାଦା ରଖିବା କଥା, ଯେତେବେଳେ ବାଚସ୍ପତି ତାଙ୍କର ପଦମର୍ଯ୍ୟାଦା ଭୁଲି ଯାଇ ଗୋଟିଏ ଶାସକ ଦଳର ସାଧାରଣ କର୍ମୀ ଭଳିଆ ବ୍ୟବହାର କରନ୍ତି, ସେତେବେଳେ ତ ପ୍ରତିବାଦ ହେବ। ଆଉ ସେ ଯେଉଁ କହୁଛନ୍ତି ଦବେଇ ଦେବେ ଲୋକଙ୍କର କଥାକୁ ଆମେ ବିଧାନସଭାରେ ଉଠାଇବୁ, ଆଉ ତାକୁ ଦବେଇ ଦେବା ପାଇଁ ଯଦି ଚେଷ୍ଟା କରିବେ ତାହେଲେ ଆମେ ପ୍ରତିବାଦ କରିବୁ, ପ୍ରତିରୋଧ କରିବୁ ନିଶ୍ଚିତ ଭାବରେ।